ବନ୍ଦେ ଉତ୍କଳ ଜନନୀ ଉପକ୍ରମ ଉତ୍କୃଷ୍ଟ କଳାର ଶୋଭାର ଭଣ୍ଡାର ଅଟଇ ଉତ୍କଳ ଭୂଇଁ ରୂପରେ ଗୁଣରେ ସବୁଠି ଆଗରେ ଭାରତେ ତାପରି ନାହିଁ ପଲ୍ଲୀ ବିଳାସିନୀ ନିସର୍ଗ ଲକ୍ଷ୍ମୀଙ୍କର ବିହାର ସ୍ଥଳ ରୂପେ ଉତ୍କଳ ସୁବିଦିତ ଉତ୍କଳ ଭୂମି ପ୍ରାକୃତିକ ଶୋଭାର ଗନ୍ତାଘର ସବୁଜ ଶସ୍ୟକ୍ଷେତ୍ର ପର୍ବତମାଳା ତରଙ୍ଗ ଶୋଭିତ ନଦୀ ବିହଙ୍ଗମ କଳରବରେ ଯେପରି ଏହା ଶୋଭାମୟୀ ସେପରି ଯୋଗ୍ୟ ସନ୍ତାନ ପ୍ରସବିଣୀ ଭାବେ ବନ୍ଦିତା ଚିତ୍ରକଳା ନୃତ୍ୟକଳା ସଙ୍ଗୀତକଳାରେ ସେ ଆବୃତା ପର୍ବପର୍ବାଣୀ ସଂସ୍କୃତି ପରମ୍ପରା ବେଷ୍ଟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନନୀ ଆଖ୍ୟା ଦେଇ ଉତ୍କଳର ଗୁଣଗାନ କରିଛନ୍ତି ବିଭିନ୍ନ କଳା ଚିତ୍ରକଳା ଓଡ଼ିଶାର ଆଦିବାସୀମାନଙ୍କର କଳାତ୍ମକ ଗୁଣ ସେମାନଙ୍କ ଏକ ସହଜାତ ପ୍ରବୃତ୍ତି ସାନ୍ତାଳମାନଙ୍କର ଘର ସଜାଇବା ଏକ ଆଦର୍ଶ କଳା କୁଟିଆ କନ୍ଧମାନେ କାନ୍ଥ ଆଙ୍ଗୁଳି ଟିପି ସାହାଯ୍ୟରେ ତରଙ୍ଗାୟିତ ରେଖାରେ ସଜାଇଥାନ୍ତି ମନ୍ଦିରମାନଙ୍କରେ ଭିତ୍ତିଚିତ୍ର ସୁଶୋଭିତ ପଟ୍ଟଚିତ୍ର ଗଞ୍ଜପା ଚିତ୍ର ଆଦି ଦ୍ୱାରା ଉତ୍କଳ ଅଳଙ୍କୃତା ଏହାର ନୃତ୍ୟକଳା ଉତ୍କଳର ନୃତ୍ୟକଳା ଦେଶ ବିଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବହୁ ପୁରାତନ ଓ ପାରମ୍ପରିକ ଲୋକନୃତ୍ୟ ଏଠାରେ ପ୍ରଚଳିତ ଅଛି ଦଣ୍ଡ ନାଚ ଘୋଡ଼ା ନାଚ କାଠି ନାଚ ପାଲା ନାଚ ଓଡ଼ିଶୀ ନାଚ ସମ୍ବଲପୁରୀ ନାଚ ଆଦି ଦ୍ୱାରା ଉତ୍କଳ ବିଶ୍ୱବନ୍ଦିତା ଭରତଙ୍କ ନାଟ୍ୟଶାସ୍ତ୍ରରେ ଉଡ୍ର ମଗଧ ଶୈଳୀରେ ଶାସ୍ତ୍ରୀୟ ନୃତ୍ୟ ଥିବାର ଉଲ୍ଲେଖ ରହିଛି ରତ୍ନଗିରି ଉଦୟଗିରି ଆଦିରେ ନୃତ୍ୟରତ ପଥର ଖୋଦେଇ ମୂର୍ତ୍ତି ଦେଖିବାକୁ ମିଳେ କୋଣାର୍କ ମନ୍ଦିର ଓ ପୁରୀ ମନ୍ଦିର ନୃତ୍ୟକଳାର ନିଦର୍ଶନ ଓଡ଼ିଶୀ ନୃତ୍ୟ ପାଇଁ ଓଡ଼ିଶା ଗର୍ବିତ ଗୁରୁ କେଳୁଚରଣ ମହାପାତ୍ର ଦେବପ୍ରସାଦ ଦାସ ପଙ୍କଜ ଚରଣ ଦାସ ପରି ପୁତ୍ରର ଜନନୀ ଉତ୍କଳ ଆଜି ଗର୍ବିତା ଏହାର ସଙ୍ଗୀତ କଳା ଓଡ଼ିଶାର ସଙ୍ଗୀତ ଜନହୃଦୟର ସ୍ମାରକ ଲୋକଗୀତରେ ମାତୃଭାଷା ଓ ଆଞ୍ଚଳିକ ଲୋକଚରିତ୍ରର ସ୍ୱରୂପ ଚିତ୍ରିତ ଯେପରି ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ କି ହେବ ପର ଆତ୍ମାନ ଚିହ୍ନିଲେ ଯୋଗୀ ଗୀତ ହଳିଆ ଗୀତ ଦୋଳି ଗୀତ କୁଆଁର ପୁନେଇ ଗୀତ ମନ ଆକର୍ଷଣ କରେ ସଙ୍ଗୀତଜ୍ଞମାନଙ୍କ ମୂର୍ତ୍ତି ମନ୍ଦିର ଗାତ୍ରମାନଙ୍କରେ ଦେଖାଯାଏ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଯାଜପୁର ଚୌଦ୍ୱାର ଭୁବନେଶ୍ୱର ଆଦି ସ୍ଥାନରେ ସ୍ଥାପତ୍ୟର ନିଦର୍ଶନ ଦେଖିବାକୁ ମିଳେ ଦେଉଳ ପଞ୍ଚରଥ ସ୍ଥାପତ୍ୟକୁ ସୂଚାଏ ଅଳଙ୍କାର ଭୁବନ ବିଦିତ ଉତ୍କଳର ଅଳଙ୍କାର ସୁନା ରୂପା ମୁକ୍ତାରେ ତିଆରି ଗହଣା ହୃଦୟ ଜିଣିଥାଏ ପ୍ରଭା ବସନୀ ଚାପୁଆଣୀ ଭାରି ସୁନ୍ଦର ସୌନ୍ଦର୍ଯ୍ୟ ଶସ୍ୟଶ୍ୟାମଳା ଉତ୍କଳ ଉତ୍କଳର ପ୍ରାୟ 80% ଲୋକ ଚାଷ କରନ୍ତି ଶସ୍ୟକ୍ଷେତ୍ର ବିମଣ୍ଡିତା ଉତ୍କଳ ସବୁଜ ସବୁଜ ଦିଶେ ମୋ ଉତ୍କଳ ନାହିଁ ପରା କେହି ତାହାରି ତୁଳ ନଦୀ ତଟିନୀ କୁଳୁକୁଳୁ ହୋଇ ପ୍ରବାହିତ ମନ୍ଦ ସମୀରଣ ଜନନୀଙ୍କ ସେବାରେ ନିମଜ୍ଜିତା ଜଳରାଶି ଜନନୀଙ୍କ ପାଦ ଧୋଇ ଅଭିବାଦନ ଜଣାଉଛି କାନ୍ତ କବିଙ୍କ ଭାଷାରେ ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳ ସାଜେ ତରଙ୍ଗେ କଳକଳ ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ଉପସଂହାର ବାସ୍ତବରେ ଉତ୍କଳ ଜନନୀ ଚିରବନ୍ଦିତା ଭାରତରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି ଉତ୍କଳ କବି ଲେଖକ ବୀର ମୁନି ଋଷି ଏଠାରେ ଜନ୍ମଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଧନ୍ୟ ମୋ ଉତ୍କଳ ଧନ୍ୟତା ମହିମା କେ ବର୍ଣ୍ଣି ପାରିବ ସତ୍ୟତା ଗାରିମା